ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ରାତିରେ ଗଛ ତଳେ ଶୁଅନ୍ତି ନାହିଁ କାହିଁକି। ଗଛ ଦିନବେଳା ଶ୍ୱାସକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ତ୍ୟାଗ କରିଥାଏ, କିନ୍ତୁ ରାତିରେ ଏହା ବିପରୀତ କାର୍ଯ୍ୟ କରିଥାଏ। ଅର୍ଥାତ୍ ଗଛ ରାତିରେ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ତ୍ୟାଗ କରିଥାଏ, ଯାହାକି ମନୁଷ୍ୟର ଶରୀର ପକ୍ଷେ କ୍ଷତିକାରକ। ରାତିରେ ଗଛ ତଳେ ଶୋଇଲେ ମନୁଷ୍ୟକୁ ଅଙ୍ଗାରକାମ୍ଳ ପୂର୍ଣ୍ଣ ବାୟୁ ଗ୍ରହଣ କରିବାକୁ ପଡ଼ିଥାଏ, ତେଣୁ ରାତିରେ ଗଛ ତଳେ ଶୁଅନ୍ତି ନାହିଁ। ଏହା ବ୍ୟତୀତ ଅଧିକାଂଶ ଗଛରେ ଚଢ଼େଇ ବାସ କରନ୍ତି, ଯେଉଁମାନଙ୍କର ଅଣ୍ଡାକୁ ଖାଇବା ପାଇଁ ସାପମାନ ମଧ୍ୟ ଗଛ ଆଡ଼କୁ ଆସନ୍ତି ବା ଗଛ ଉପରେ ଚଢ଼ନ୍ତି। ତେଣୁ ରାତିରେ ଗଛ ତଳେ ଶୋଇଲେ ସାପ କାମୁଡ଼ିବାର ମଧ୍ୟ ଭୟ ଥାଏ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।